हे विराट वीरवर इंद्रंक कुमार ए द्वार रक्षक केउ देश रे मते डकाइले महाप्रभु अच्छा द्वार रक्षक आज्ञा ताहले कहिछि शिरो निश्चय अरे पलंगरे मोहि पड़िथले सही किए डाकू अछि रही रे पलंगरे मोहि पड़िथले सही किए डाकू अछि रही रे भूत व्रत किए राक्षस विधाता को छाड़ई अरे निशाचर आज केड़े भरोसा ताहार अरे निशाचर महाप्रभु अरे गोस्वान दैत्य मारी सकाराचे तो जन्म करे गोस्वान दैत्य मारी सकाराचे तो अति शीघ्र बुझिया सुनिश्चय कृष्ण बलराम पौले अर्जुन अतिथि हेल तुम्हार चंद्रशालापुरे आज किए डाकू अच्छे द्वारे चंद्रशालापुरे अति शीघ्र बुझिया अरे अमर समर करवा समर्थ जड़े नहीं कंटकर हुंकार सुनिले काल तुंगर भजई दिन बंधु बेस आज शाह होइतिबे पितवश दिन बंधु बेस महाप्रभु यही निषेधर ध्वनि रे हाँ हाँ ब्रह्मा विष्णु महेश्वर को ध्यान कर शयन कर समय रे हाँ हाँ राक्षस रे भूत राक्षसी बहनी किव पिताश्री गोटे नारी कंठेश्वर बारंबार कन्या कर ये खबर अति शीघ्र बुझी करी आसो आज्ञा न बुझबे क्या क्या आपनकर जतबे नौकरिया काम करूछि न बुझबा क्या क्या अवश्य निश्चय बुझबा आज्ञा आपण बसंतु आज्ञा मात्र बुझबा पूर्वरु हमर प्रस्ताव सुंदर गुटे श्लोक आसीबा आज्ञा अच्छा कोन बोली उद्यमं साहसं धैर्यं बल बुद्धि पराक्रमं सढ़ायति जति दत्त तत्र देव पिंसकेतः यार भावार्थ आज्ञा यार भावार्थ उद्यम आज्ञा कोन जानि छथि यार भावार्थ अच्छा कोन जानि छथि कि आपण अच्छा नहीं जानना ना आज्ञा उद्यमं साहस धैर्य बल बुद्धि एवं पराक्रम अच्छा ए 6 गोटी गुण जहां पाखरे थाए ताकु देवता माने भय करंती बा शंका करंती निश्चय फेणु करी आपनकर द्वार देश रे किए से जणे रही अरे दस नाम धरि डाक देउछि आ तळगो बुडगो कोन रे पेटुडा काहे के तळगो प्रभु होछि हे द्वार रक्षक को बोले कहयो आ पेटुटा काहे के तळगो प्रभु होछि कोन होछि कह बोले कहयो
କାହିଁକି ହଉଛି ହଇ ହେ ସଧ୍ୟା ଏଡୋଟିଏ ହେଲଣି ତଳକୁ ଉପରକୁ କାହିଁକି ହଉଛି ବୋଲି ଜାଣିନାହାନ୍ତି ଆରେ ନାହିଁ ଓ ଜାଣିନାହାନ୍ତି ହଁ। ହେଲେ ତାହେଲେ ମୁଁ କହୁଛି ଶୁଣନ୍ତୁ ଆଚ୍ଛା ଏ ମୋର ହସା ଉଡି ଗଲା ବୀରବର ହେ କହ କେଣେ ଅଛି ମୋର ହାଉ ପଳେଇଲା ବୀରବର ହେ କହ କେଣେ ଅଛି ଆଜ୍ଞା ଆଜ୍ଞା ଆରେ ହସ ବୋଲେ ତ କଣ এই কন্ধর হইতে ছট মাহাদারি বারোটা তোর ঝিଅ ପିଲା ଭଳିଆ ଦେଖାଯାଉଛି ରେ ହଇରେ କନ୍ଧ ରହିଥିଲେ କଣ ହେତାଣି ছট বাহাদারি ନାଇଁ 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 ଆଜ୍ଞା ସଧ୍ୟା ସଧ୍ୟା ଘର କରିବା ଅଣ୍ଡରାଟିଏ ହେଲଣି ଆଚ୍ଛା ଆହୁରି ଜାଣି ନାହାନ୍ତି କି ଆରେ ନାହିଁ ଏଇ ହସା ବୋଲନ୍ତି ଆହୁରି ଜାଣି ନାହାନ୍ତି ଆରେ ନ উদ্দেশ্য ହେଲେ ବସନ୍ତୁ ଆଜ୍ଞା ପାଟି ଚୁପ କରିବ ବସନ୍ତୁ ଆଜ୍ଞା ପାଟି ଚୁପ କରିବ ଆଜ୍ଞା ହଁ ହଁ ହସା ବୋଲନ୍ତେ ମନୁଷ୍ୟର ଗୋଟିଏ ସାହସ ଆଜ୍ଞା ଧରେ ଛିକ ଆଜ୍ଞା ଆରେ ମୋର ଦୋଷ ନାମ କ୍ଷଣ ଶୁଣିବେ କ୍ଷଣି ହଁ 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 କାହିଁକି ତୁମର ସାହସ ଉଡି ଯାଉଛି ଏଇ ଦେଖ ହେ କାହାର ହେଲେ ଏମିତି ଉଡିଯିବନି କି ହେ ଆରେ କାହିଁକି ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି ଆଚ୍ଛା ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି ଅବଶ୍ୟ ନଚେତ ଖଡି ପାଞ୍ଜି ଜ୍ୟୋତିଷ ଦ୍ୱାରା ଦୁଇ ଗୋଟି ନାମ ହେଇଥାନ୍ତା ନଚେତ ବଡ ଘର ପିଲା ବୋଲି ତିନି ଗୋଟି ନାମ ହେଇଥାନ୍ତା ନଚେତ ରାଜା ଘର ପିଲା ବୋଲି ଚାରି ଗୋଟି ନାମ ହେଇଥାନ୍ତା ଘରକୁ ଗେଲା ତୁଲା ପିଲା ବୋଲି ପାଞ୍ଚ ଗୋଟି ନାମ ହେଇଥାନ୍ତା ଯୋଉ ନ କହି କହୁଛ ମୋର 10ଟା ନାମ କାର ହେଲେ ସାହସ ଉଡିଯିବନି କି କାହିଁକି ଉଡିଯିବନି ଏମିତି କାର 10ଟା ନାଁ ଅଛି କି ও তুমি ভাবুছ ମୁଁ କଣ ଭାବୁଛି ଜାଣିଛନ୍ତି ନା ଆଜ୍ଞା ଆଚ୍ଛା କଣ ଭାବୁଛ ଆପଣଙ୍କର 10ଟା ମା 10ଟା ବାପା ହେଇଥିବେ କି ହେଲାନି କି ଆଙ୍କେ ତାଙ୍କେ ମିଶେଇ ଦେଲେ ଆରେ ସେପରି ନୁହଁ ସେପରି ନୁହଁ ଆରେ ମୁଁ 10 କୋଟି ସ୍ଥାନରେ 10 କୋଟି ଉପକାର କରି 10 ନାମକୁ ପାଇଛି ନାଇଁ ନାଇଁ 10 ଜାଗାରେ 10ଟି ଉପକାର କରି 10ଟି ନାମ ପାଇଛି ହେଲେ ପାଇଛି ପାଇଛି ବୋଇଲେ না না ମୁଁ ଭାବୁଛି ପାଇଛି ନା ପକେତା ହେଇଛି ମୂର୍ଖ ପିଲା ପାଇଛି କୋଉଟା ପୋକତା କୋଉଟାରେ ଅଲଗା ଅଲଗା ନେଉ ଅଲଗା ଅଲଗା ଆଚ୍ଛା କେମିତି ଅଲଗା ଅଲଗା ଘରେ ହେଲେ ଜନ୍ମ ହେଲେ ପାଇଛି ହଁ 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 ଆଉ ପକେତା ହେଇଛି ପୋକତା ଆଉ ମେଡିକାଲ ହେଲେ ଜନ୍ମ ହେଇଛି ମେଡିକାଲ ରେ ହେଲେ ଜନ୍ମ ହେଇଛି ସେଇଟା ଜନ୍ମ ହେଲେ ଏଟା ପୋକତା କିନ୍ଥିଲେ ରେ ଘରେ ପକେତା ଆଗେ ପକେତା ହର ନେଉ ଓହୋ ଆଗ କାଳରେ ଥିଲା କିନ୍ତୁ ଏବେ ତମ ବୋଉ କୁଆଡେ ଯାଇଛି ପକେତା ଯାଇଛି ମୂର୍ଖ ପିଲା ହେଲେ ତୁ ଜନ୍ମ ହେଇଛୁ ନା ପୋକତା ହେଇଛୁ ରେ ମୁଁ ଜନ୍ମ ହେଇଛି ମୁଁ ଏପର ପିଲାଟା ଆଗ ମନେ ପକେତା ହର ଆଚ୍ଛା ଆଚ୍ଛା ହେଲେ ଭଣଜା ତମେ ଠିକ କହୁଛ ତ